ଅଛି ଯଦି ବି ମୋତେ ନ୍ୟାୟ ନ ମିଳୁଛି ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳି ନ ମିଳୁଛି। କୋର୍ଟ ଉପରେ କ'ଣ ଭରସା ନାହିଁ? କୋର୍ଟ ଉପରେ ବି ଭରସା ଅଛି। ନ୍ୟାୟ ନ ମିଳିବ ବୋଲି କାଇଁ ଭାବୁଛନ୍ତି? ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା ଆପଣ ଜାଣିଗଲେ। ପୋଲିସ କଥା ଅଲଗା, ଆଜି ମାଜିଷ୍ଟ୍ରେଟଙ୍କ କଥା, ତେଣୁ ମାଜିଷ୍ଟ୍ରେଟଙ୍କ ଉପରେ ନ୍ୟାୟପାଳିକା ଉପରେ ପୋଲିସ ଆପଣଙ୍କୁ ପଚରାଉଚରା କରିଥିଲା ଏବଂ ଆଜି ଜଣେ ଜଜ୍ ପଚରାଉଚରା କରୁଛନ୍ତି, ତା ଭିତରେ ଆପଣ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି? ବର୍ତ୍ତମାନ ସୁଦ୍ଧା ତୁମର ଯୋଉ ଏଫଆଇଆର ଯୋଉ ଦେବାର ରେଜିଷ୍ଟ୍ରେସନ ହବାର 20 ଦିନ ହେଲାଣି, ତୁମେ 164 ଡକା ହେଇଛି ବୋଧେ ଆଜି ହେଲାଣି, କିନ୍ତୁ ଯାହା ନାଁରେ ଦେଇଛ ଅଭିଯୋଗ ଦେଇଛ ସେଥିରେ କିଛି ସେଥିପାଇଁ ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି, ତ ପୋଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନାଁ ନ ମିଳିଲା କିଛି ଆରେଷ୍ଟ ନହେଲେ ମୁଁ ବି ରାଜରାସ୍ତାକୁ ଓହ୍ଲେଇବି, ଆଉ ମୁଁ ବି ଏସ୍ପି ଅଫିସ୍ଙ୍କ ଆଗରେ ଧାରଣାରେ ବସିକି ମୋ ନାଁ। ଯାହା ଆପଣଙ୍କର ଅଭିଯୋଗ ଥିଲା ସେ କ୍ରମରେ 164 ରେକର୍ଡିଂ ହେଲା ନା ହେଲାନି? ହଁ ହେଇଛି। କ'ଣ କ'ଣ ଅଭିଯୋଗ ଥିଲା ଏବଂ ଆପଣଙ୍କୁ ପ୍ରକ୍ରିୟା ହେଲା, କେତେ ଘଣ୍ଟା ଆପଣଙ୍କୁ ସେଠି ପଚରାଉଚରା କରାଗଲା? 2 ଘଣ୍ଟା। ଯଦି ବି ମୋତେ ନ୍ୟାୟ ନ ମିଳୁଛି ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। କୋର୍ଟ ଉପରେ କ'ଣ ଭରସା ନାହିଁ? କୋର୍ଟ ଉପରେ ବି ଭରସା ଅଛି। ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା ଆପଣ ଜାଣିଗଲେ। ପୋଲିସ କଥା ଅଲଗା, ଆଜି ମାଜିଷ୍ଟ୍ରେଟଙ୍କ କଥା, ତେଣୁ ମାଜିଷ୍ଟ୍ରେଟଙ୍କ ଉପରେ ନ୍ୟାୟପାଳିକା ଉପରେ ପୋଲିସ ଆପଣଙ୍କୁ ପଚରାଉଚରା କରିଥିଲା ଏବଂ ଆଜି ଜଣେ ଜଜ୍ ପଚରାଉଚରା କରୁଛନ୍ତି, ତା ଭିତରେ ଆପଣ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି? 100% ଦେଖନ୍ତୁ, ସେମାନେ ଯାହା ପ୍ରୋସିଜର କରୁଛନ୍ତି ଆମକୁ ଡାକୁଛନ୍ତି, ଆମେ ଗୋଟେ ପରେ ଗୋଟେ ସବୁ ତାଙ୍କୁ ସପୋର୍ଟ କରି ଚାଲିଛୁ, ତାପରେ ପୋଲିସ ବି ତାଙ୍କ କାମ ସେ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ ରୁଲିଂ ପାର୍ଟି, ଷ୍ଟାଣ୍ଡିଂ MLA, ସେ ପଲିଟିକାଲ ପ୍ରେସର ଏମାନଙ୍କ ଉପରେ ରହୁଛି, ଏଇଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ ଏମାନଙ୍କ ଉପରେ ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ, ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ, ପୁଣି ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି। କୋର୍ଟ ଉପରେ ନାହିଁ, ବର୍ତ୍ତମାନ ଇଏଙ୍କ ଷ୍ଟେଟମେଣ୍ଟ 164 ଷ୍ଟେଟମେଣ୍ଟଟା ରେକର୍ଡିଂ କଲେ, ଆଙ୍କର ବି ଅର୍ଡ଼ର ନୁହେଁ ଇଏ, ବା ସେଟାକୁ କମ୍ପେୟାର କରିବେ ଯେ 161 ଭିତରେ ମାନେ କିଛି ଫରକ ଅଛି କି, ଝିଅ କିଛି ଡରିକି ନା କିଛି କହିନି କି କ'ଣ, ଆଙ୍କର ଏଇଟା ହେଲା ମାନେ ଷ୍ଟେଟମେଣ୍ଟ ନା ଠିକ୍ ଅଛି। ତାପରେ ଆପରେ ଯେଉଁ କାମଟା ସେଇଟା ହେଲା ଏସ୍ପିଙ୍କର, ବର୍ତ୍ତମାନଠୁ ଆପଣଙ୍କ ମାନଙ୍କର କାମ ଆରମ୍ଭ ହୋଇଯିବ, ଯେ ଆପଣମାନେ ସେ ଏସ୍ପିଙ୍କୁ ପଚାରିବେ ଯେ ସବୁ ତ ଜିନିଷ ସରିଲା, ଆପଣ ତ ଯାହା ମାଗୁଛନ୍ତି ଆମେ ତ ସବୁ କରିଚାଲିଛୁ, ସପୋର୍ଟ କରୁଛୁ, ତାପରେ ଆରେଷ୍ଟ କରିବା ପାଇଁ ଏତେ ଡେରି କ'ଣ ପାଇଁ? ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ ଯଦି ତ ମାନେ ଯାହା ସବୁ ଏଭିଡ଼େନ୍ସ ଅଛି ସବୁ ଅଛି, ତାପରେ ମାନେ ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରିବା କଥା। ଯଦି ବି ନ କରୁଛନ୍ତି ଆମେ ଯେମିତି କୋର୍ଟର ଦ୍ୱାରସ୍ଥ ହୋଇଥିଲୁ, ପୁଣି ଦ୍ୱିତୀୟ ଥର ପୁଣି କୋର୍ଟର ଦ୍ୱାରସ୍ଥ ହେବାକୁ ଆମେ ବାଧ୍ୟ ହେବୁ। ପୋଲିସ କ'ଣ କ'ଣ ଦଫା ଲଗେଇଛି? ପୋଲିସ ଲଗେଇଛନ୍ତି 376, 313, 504 ଆଉ 34। ଏ ସବୁ ଭିତରେ ଆରେଷ୍ଟ ଆସୁଛି? ହଁ ହଁ, ଏଇଟା 376 ତ ଆପଣମାନେ ଜାଣିଛନ୍ତି ଲାଇଫ୍ ଇନ୍ସ୍ୟୁରାନ୍ସ ବୋଲି ଜାଣିଛନ୍ତି, ଆଉ 313 ବି ଦୁଇଟାଙ୍କ ସେମ୍। ଏଇଟା ଯାହା ମାନେ କାହିଁକି କରୁନି ବୋଲି ଭାବୁଛନ୍ତି ପୋଲିସ? କାହିଁକି ଆରେଷ୍ଟ କରୁନି? କ'ଣ ରହୁଛି ତାଙ୍କର ପ୍ରେସର ରହୁଛି ନା, ଯେହେତୁ ଗୋଟେ ପଲିଟିକାଲ ଫିଗର ସିଏ ମାନେ ତାଙ୍କ କାମ, ଏମାନେ ଜାଣି ଜାଣି ଯେ କହୁଛନ୍ତି ମ୍ୟାଡ଼ାମ୍ ଆମେ ସବୁ ଜିନିଷ କରୁଛୁ, କାଲି ସକାଳେ ଯେ ତାଙ୍କୁ ଆରେଷ୍ଟ କରିଲା ପୂର୍ବରୁ ସେ ପଚାରନ୍ତି ଯେ ଏଇସବୁ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ କରିନଥିଲ, ତାପରେ ଆମକୁ ଡାଇରେକ୍ଟ ଆରେଷ୍ଟ କରିଦେଲ, ଆଉ ସେତେବେଳେ ଆଉ କିଛି ପଚାରି ନଥିବ, ଆମେ ଆମର କାମ କରୁଛୁ, ଲାଷ୍ଟରେ ତାଙ୍କୁ ଯାଇ ସିଧା ଆରେଷ୍ଟ କରୁ। ଦେଖନ୍ତୁ ଆପଣମାନେ ଯେଉଁ ଝିଅ ଦେଖୁଛନ୍ତି ପ୍ରତିଷ୍ଠାନ, ସିଏ ତାଙ୍କର ଟିଚରର ମିସେସ୍, ଦେଖନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଧାୟକ ଲୋକ ପ୍ରତିନିଧି ସେ କେଉଁ ଭଳିଆ କାମ କରୁଛି? ଆପଣମାନେ ଭାବୁଛନ୍ତି ଯେ ଝିଅ ବୋହୂ ଏଠି ସୁରକ୍ଷିତ ବୋଲି? ପ୍ରଶାସନର ଯେଉଁ ପ୍ରକାର ନୀତିନିୟମ ଚାଲିଛି ଆପଣମାନେ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ସତଟା କେହି ଖୋଲୁନାହାନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ, ଇଏ କ'ଣ ଗୋଟିଏ କଥା ଆପଣମାନଙ୍କ ସାମ୍ନାକୁ ତ ଗୋଟେ ପରେ ଗୋଟେ ଚାଲିଛି,
आउ अनेक झी मैंने भी अच्छा कह मैडम आम जी कह कि आम खाली डरू आम जेहतु आम मैंने सब बाहर बहुत अनेक झी अच्छा जो जोटी आम लगे सेक्स रैकेट बोली से घर बर्तमान बिकवार लगी से घर छाड़ी से आपड़ा चिंता करना किसी ना से घर छाड़ कहीं बिका बिकी में आरंभ है घर लोक बिक्री मानने योजना चलती आम चाहूँ ये दोषी की दंड दि जाऊ ना यही प्रकार।